ତୋର କଞ୍ଚା ହଳଦୀ ଏତେ ଘଟା କରିନ ଶୁଖିଲା ଦିଶୁଛି। ମୀନା ବଜାରରେ ମୀନା ନାହିଁ, ଗୁଆ ଘିଅରେ ଗୁଆ ନାହିଁ, କାଶ୍ମୀରୀ ପୋଲରେ କାଶ୍ମୀର ନାହିଁ, ସେମିତି ଆମର ଏ କାର୍ଯ୍ୟକ୍ରମ ଦାଦାଗିରିରେ ଆଜ୍ଞା ଦାଦାଗିରି ନାହିଁ। ତୋ ପାଇଁ ଗଲେ ଫାଶୀରେ ଚଢି ନାହିଁ ଡରକାର। ପିଙ୍କି ମ୍ୟାଡମଙ୍କ ପାଖରେ ଟିକେ ବସ, ପିଙ୍କି ମ୍ୟାଡମ ପାଖରେ ବସିବ। ଅଭିଜିତ ଦାଦାର ମ୍ୟୁଜିକାଲ ଦାଦାଗିରି ଆସନ୍ତାକାଲି ରାତି 10:30 ରେ ତରଙ୍ଗ ଓ ତରଙ୍ଗ ପ୍ଲସ୍ ରେ।